ଅଖିଳ ଭାରତୀୟ ମହିଳା ମାରୱାଡ଼ି ମହିଳା ସମ୍ମେଳନ ପକ୍ଷରୁ ନେତ୍ରଦାନ ସଚେତନ କାର୍ଯ୍ୟକ୍ରମ। ଆଜି ପବିତ୍ର ଗୁରୁ ଦିବସ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସାମାଜିକ ଓ ସ୍ୱେଚ୍ଛାସେବୀ ସଂଗଠନ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସଂଗଠନ ପକ୍ଷରୁ ସ୍ଥାନୀୟ ସତ୍ୟନାରାୟଣ ମନ୍ଦିର ପରିସରରେ ଏକ ନେତ୍ରଦାନ ସଚେତନ କାର୍ଯ୍ୟକ୍ରମ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଭାରତର ଦ୍ୱିତୀୟ ରାଷ୍ଟ୍ରପତି, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରେ ନେତ୍ରଦାନ ଉପରେ କିଛି କୁନି କୁନି ପିଲାଙ୍କୁ ନେଇ ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତା କରାଯାଇଥିଲା। ପରେ ନେତ୍ରଦାନ ସଚେତନ ନେଇ ଏକ ଏକାଙ୍କିକା ସହ ସଚେତନ ସଭା କରାଯାଇଥିଲା। ନେତ୍ରଦାନ ଏକ ମହତ କାର୍ଯ୍ୟ। ନେତ୍ରଦାନ ଦେଇ ଅନ୍ୟ ଆଖିରେ ରୋଷଣୀ ଜଳାଇଲେ ଭଗବାନ ଖୁସି ହେବେ। ଏଥିନେଇ 40 ଜଣ ସ୍ୱେଚ୍ଛାସେବୀ ମହିଳା ନେତ୍ରଦାନ ପାଇଁ ସ୍ୱଇଚ୍ଛାରେ ନେତ୍ରଦାନ ଫର୍ମରେ ସ୍ୱାକ୍ଷର କରିଥିଲେ। ପରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂଗଠନର ସଭାନେତ୍ରୀ ବିମଳା ଅଗ୍ରୱାଲ, ସମ୍ପାଦିକା କଳାବତୀ ଜୈନ, କୋଷାଧ୍ୟକ୍ଷା ଏକତା ଢଣ୍ଡଣିଆ, ଆଞ୍ଚଳିକ ସଭାନେତ୍ରୀ ଅନିତା କେଡ଼ିଆ, ନେତ୍ରଦାନ ପ୍ରମୁଖ ପାରୁଲ ବାଗାଡ଼ିଆ, ସଂଯୋଜିକା ପୁଷ୍ପାଦେବୀ ଅଗ୍ରୱାଲ, ସକ୍ରିୟ ସଦସ୍ୟା ସଞ୍ଜୁ ସାରଡ଼ା, ପୂଜା ଢଣ୍ଡଣିଆ, ରାକ୍ଷୀ ଭୂତ, ଚନ୍ଦା ପାଣିଆ, କିରଣ ଅଗ୍ରୱାଲ, ସୁନିତା ଭୂତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବ୍ୟୁରୋ, ନୂତନ ଓଡ଼ିଶା ନ୍ୟୁଜ୍।